ମକାରୁ ମଞ୍ଜି ଛଡ଼ାଇବା ଏକ କଷ୍ଟ କାମ ଓ ଏଥିପାଇଁ ଅଧିକ ସମୟ ଲାଗିଥାଏ। ହାତରେ ମକା ଛଡ଼ାଇବା ଦ୍ୱାରା କିଛି ମକା ମଞ୍ଜି ନଷ୍ଟ ମଧ୍ୟ ହୋଇଯାଏ। ଏହି ଅସୁବିଧାର ସମାଧାନ ଲାଗି ବର୍ତ୍ତମାନ ବ୍ୟବହାର କରାଯାଉଥିବା ଏକ ନୂଆ ସାଧନ ହେଲା ଲୁହା ବା ଫାଇବରରେ ତିଆରି ମକା ଛଡ଼ାଇବା ନଳି ବା ଟ୍ୟୁବୁଲାର ମେଜ୍ ସେଲର। ଏଥିରେ ଗୋଟା ମକାରୁ ମଞ୍ଜି ଛଡ଼ାଇବା ଖୁବ୍ ସହଜ। ଏହି ନଳି ତିଆରି ପାଇଁ ଲୁହା ପାତିଆକୁ ଅଷ୍ଟକୋଣାକୃତି କରି ତା ଭିତର ପଟେ ଚାରୋଟି ଧାରୁଆ ଲୁହା ପ୍ଲେଟ୍ ଖଞ୍ଜାଯାଏ। ଏହାର ଓଜନ ପ୍ରାୟ 220 ଗ୍ରାମ। ଲୁହା ବ୍ୟତୀତ ହାଲକା ଫାଇବରରେ ତିଆରି ନଳି ମଧ୍ୟ ବଜାରରେ ଖୁବ୍ ଶସ୍ତା ଦରରେ ମିଳୁଛି। ଏହାର ବ୍ୟବହାର ପାଇଁ ପ୍ରଥମେ ଶୁଖିଲା ଗୋଟା ମକାର ଚୋପାକୁ ହାତରେ ଛଡ଼ାଇ ଦିଆଯାଏ। ଏହାପରେ ବାଁ ହାତରେ ଏହି ଉପକରଣଟିକୁ ଧରି ଡାହାଣ ହାତରେ ଚୋପା ଛଡ଼ା ମକାକୁ ସେଥିରେ ପୂରାଇ ଦୁଇ ପଟକୁ ଆଗପଛ କରି ମୋଡ଼ାଯାଏ। ଫଳରେ ମଝି ଦଣ୍ଡରୁ ମକା ମଞ୍ଜି ଅଲଗା ହୋଇଯାଏ। ଅଳ୍ପ ଜମିରେ ମକା ଚାଷ କରୁଥିବା ମହିଳାମାନଙ୍କ ପାଇଁ ଏହା ଏକ ଉପଯୋଗୀ ସାଧନ। ଏହାର ବ୍ୟବହାରରେ ଅଳ୍ପ ପରିଶ୍ରମ ହୁଏ ଓ ହାତକୁ ମଧ୍ୟ କଷ୍ଟ ହୁଏନି। ଏଥିରେ ଘଣ୍ଟାକୁ ପ୍ରାୟ 27 କିଲୋଗ୍ରାମ ମକା ମଞ୍ଜି ଛଡ଼ାଇ ହୁଏ। ଏହି ମକା ମଞ୍ଜି ଛଡ଼ା ନଳି ବ୍ୟତୀତ ବଡ଼ ରୋଟାରୀ ମକା ମଞ୍ଜି ଛଡ଼ା ଯନ୍ତ୍ର ମଧ୍ୟ ରହିଛି। ଏହା ଅଧିକ ପରିମାଣ ମକାରୁ ଅଳ୍ପ ସମୟରେ ମଞ୍ଜି ବାହାର କରିବା ପାଇଁ ବ୍ୟବହୃତ ହୁଏ। ଏଥିରେ ମଞ୍ଜି ଛଡ଼ାଇବା ପାଇଁ ମକାରୁ ଚୋପା ବାହାର କରିବାକୁ ପଡ଼େନି। ଜଣେ ମହିଳା ଏହି ଯନ୍ତ୍ରର ହ୍ୟାଣ୍ଡେଲଟିକୁ ଜୋରରେ ବୁଲାଉଥିବା ସମୟରେ ଅନ୍ୟ ଜଣେ ମହିଳା ଚୋପା ଥିବା ଶୁଖିଲା ଗୋଟା ମକାକୁ ସିଧା କରି ଏହିପରି ଭାବରେ ମେସିନ୍ ଭିତରେ ପକାଇଲେ ଗୋଟିଏ ପଟେ ମକା ମଞ୍ଜି ଏବଂ ଅନ୍ୟ ପଟେ ମକା ଚୋପା ଓ ମଝି ଦଣ୍ଡଗୁଡ଼ିକ ବାହାରି ଆସେ। କିନ୍ତୁ ମନେ ରଖିବେ, ହ୍ୟାଣ୍ଡେଲଟିକୁ ଧୀରେ ବୁଲାଇଲେ କିମ୍ବା ବୁଲାଉ ବୁଲାଉ ଅଟକିଗଲେ ଅଥବା ମକାକୁ ସିଧାରେ ନ ପକାଇଲେ ମେସିନ୍ ଭିତରେ ମକା ଛନ୍ଦି ହୋଇଯାଇ ମେସିନ୍ ଅଟକି ଯିବାର ସମ୍ଭାବନା ଥାଏ। ଏପରି ହେଲେ ଏହାର ଉପର ଘୋଡ଼ଣୀକୁ ଟେକି ମେସିନ୍ ଭିତରେ ଅଟକି ଯାଇଥିବା ମକାକୁ ବାହାର କରି ପୁଣି ମେସିନ୍ ଚଳାଇବାକୁ ପଡ଼େ। ଏହି ଯନ୍ତ୍ରରେ ଘଣ୍ଟାକୁ 73 କିଲୋଗ୍ରାମ ଯାଏଁ ମକା ଛଡ଼ାଇ ହୁଏ।